ନୂଆ ସକାଳ ନୂଆ ସମ୍ଭାବନା ରଙ୍ଗୀନ ପସରାକୁ ନେଇ ଆସିଛି 2023 ନୂଆବର୍ଷକୁ ନେଇ ବିଭିନ୍ନ ସ୍ଥାନରେ ସେଲିବ୍ରେସନର ମାହୋଲ ପୁରୀରେ ମହାପ୍ରଭୁଙ୍କ ଦର୍ଶନ ନେଇ ଭକ୍ତଙ୍କ ଭିଡ଼ ବିଭିନ୍ନ ପର୍ଯ୍ୟଟନସ୍ଥଳୀରେ ଚାଲିଛି ବଣଭୋଜିର ବ୍ୟବସ୍ଥା ନୂଆବର୍ଷକୁ ସ୍ୱାଗତ ପାଇଁ ରାତି ସାରା ଝୁମିଲେ ଲୋକେ ଡିଜେ ସାଉଣ୍ଡର ତାଳେ ତାଳେ ଚାଲୁଥିଲା ପାଦ ରଙ୍ଗୀନ ଆଲୋକମାଳାରେ ସୁସ୍ୱାଦୁ ଖାଦ୍ୟର ମଜା ନେଇ ନୂଆବର୍ଷର କଲେ ସ୍ୱାଗତ ଜିରୋ ନାଇଟ୍ ସେଲିବ୍ରେସନରେ ନ୍ୟୁ ଇୟର ପାର୍ଟିର ଧୁନ୍ ଓଡ଼ିଆ ସାହିତ୍ୟ ସଂସ୍କୃତି ଓ ସଂଗ୍ରାମର ସ୍ମୃତି ସତ୍ୟବାଦୀ ବନ ବିଦ୍ୟାଳୟକୁ ନେଇ ଚିନ୍ତା ଲୋକସେବକ ମଣ୍ଡଳକୁ ପରିଚାଳନା ଦାୟିତ୍ୱ ଦେବା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୁକ୍ତ ଦୁଇ ପରୀକ୍ଷା ପାଇଁ ପ୍ରକାଶ ପାଇଲା ବିଜ୍ଞପ୍ତି March 1ରୁ ଯୁକ୍ତ ଦୁଇ ପରୀକ୍ଷା March 1ରୁ ବିଜ୍ଞାନ ଏବଂ 2 ତାରିଖରୁ କଳା ଏବଂ ବାଣିଜ୍ୟ ପରୀକ୍ଷା ଗୋଟିଏ ଲେଖାଏଁ ସିଟିଂ ହେବ ପରୀକ୍ଷା 15 ମିନିଟ୍ ପୂର୍ବରୁ ମିଳିବ ଉତ୍ତର ଖାତା ସାମ୍ନାକୁ ଆସିଲା ରିଷଭ ପନ୍ତଙ୍କ MRI ସ୍କାନ୍ ରିପୋର୍ଟ ସୁସ୍ଥ ଅଛି କ୍ରିକେଟର ରିଷଭ ପନ୍ତଙ୍କ ମସ୍ତିଷ୍କ ଏବଂ ମେରୁଦଣ୍ଡ ନର୍ମାଲ ଅଛି ରିପୋର୍ଟ ସେପଟେ ମୁହଁ ସହ ଶରୀରର କିଛି କ୍ଷତ ସ୍ଥାନରେ ହୋଇଛି ପ୍ଲାଷ୍ଟିକ୍ ସର୍ଜରୀ